ପିଡିଏସ୍ ଚାଉଳ ପାଇଁ ରାତି ଅନିଦ୍ରା, ଏହା କୌଣସି ଉପାନ୍ତ ଅଞ୍ଚଳର କଥା ନୁହେଁ। ଖୋଦ ରାଜଧାନୀରୁ ଏଭଳି ଚିତ୍ର ସାମ୍ନାକୁ ଆସୁଛି। ରାଜଧାନୀ ଉପକଣ୍ଠରେ ଅଭାବନୀୟ ଦୃଶ୍ୟ। ରାସ୍ତା ଉପରେ ଧାଡ଼ିରେ ଥୁଆ ହୋଇଛି ରାସନ କାର୍ଡ଼, ମାତ୍ର 5 କେଜି ଚାଉଳ ପାଇଁ ଲାଗିଛି ଲମ୍ବା ଧାଡ଼ି। ଭୁବନେଶ୍ୱର କୋଳଥିଆରେ ଏମିତି ଦୃଶ୍ୟ ଦେଖିବା ପାଇଁ ମିଳିଛି। 5 କେଜି ଚାଉଳ ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପାଇଁ ପଡ଼ୁଛି। 15 ଘଣ୍ଟାର ଅପେକ୍ଷା କରିବା ପାଇଁ ପଡ଼ୁଛି ହିତାଧିକାରୀମାନଙ୍କୁ। ରାସ୍ତା ଉପରେ କାର୍ଡ଼ ରଖି ହିତାଧିକାରୀମାନେ ସନ୍ଧ୍ୟା 7ଟାରୁ ଅପେକ୍ଷା କରୁଛନ୍ତି ସକାଳ ପର୍ଯ୍ୟନ୍ତ। ହେଲେ ଚାଉଳ ପାଇଲା ବେଳକୁ ଦିନ 12ଟା ହୋଇଯାଏ। ଭାଗ୍ୟ ଥିଲେ ଚାଉଳ ମିଳେ, ନହେଲେ ଆଉ ଗୋଟେ ଦିନ ଅପେକ୍ଷା କରିବା ପାଇଁ ପଡ଼େ। ରାତି ଅନିଦ୍ରା ପରେ ବି ସକାଳୁ ଚାଉଳ ମିଳିବ ନା ନାହିଁ ସେଥିରେ ବି ଅନିଶ୍ଚିତତା ରହିଥାଏ, ଏକଥା ହିତାଧିକାରୀମାନେ କହୁଛନ୍ତି। ସେପଟେ ଡିଲର କହିଛନ୍ତି ଲୋକଙ୍କ ସଂଖ୍ୟା ଅଧିକ ଥିବାରୁ ଏମିତି ପରିସ୍ଥିତି ସୃଷ୍ଟି ହୋଇଛି। ବିଏମ୍ସି ଡେପୁଟି କମିଶନରଙ୍କର ପ୍ରତିକ୍ରିୟା ମଧ୍ୟ ମିଳିଛି। ସେ କହୁଛନ୍ତି ତଦନ୍ତ ପରେ ସବୁ ଜଣାପଡ଼ିବ। ପବ୍ଲିକ କହିଲେ ଗୋଟେ ଲାଇନ୍ ନିଅନ୍ତୁ, କମ୍ପ୍ଲିଟ୍ ସରିବ, ତାପରେ ଆଉ ଗୋଟେ ଗୋଟେ ଥାକ ନେବେ। ସିଏ ସେଇଟା ବି ଚଲେଇଲେ, ସେଇଟା ଚଲେଇଲା ପରେ ବି ତା ଦେହରେ ବି ପ୍ରତିବାଦ ତାଙ୍କ ଭିତରେ ଗଣ୍ଡଗୋଳ ହେଲା। ତା ବାଦ ଗଣ୍ଡଗୋଳ ଯେତେବେଳେ ହେଲା, ସିଏ ଗୋଟେ କହିଲେ ଭାଇ ଯଦି ଗଣ୍ଡଗୋଳ ଏମିତି ଡିସ୍ଚାର୍ଜ କରୁଛନ୍ତି, ଗୋଟେ କାମ କରନ୍ତୁ, ଏକାବେଳେ ଗେଟ୍ ଖୋଲିଲେ ସମସ୍ତ ଗହଳି ପଶିଗଲେ ମୁଁ ଜିନିଷଟା ବାଣ୍ଟିବି କେମିତି, ମୁଁ ଜିନିଷଟା ନେବି କେମିତି, ତୁମେମାନେ ଗହଳି କଲେ ଗଣ୍ଡଗୋଳ କଲେ, ସେମିତି କଲେ ମୁଁ ଦେଇପାରିବିନି ଭାଇ। ଶୁଣିବା ଲୋକ ରାଜି ନାହାନ୍ତି, ସେମାନେ କହିଲେ ବାହାରକୁ ଯାଅ ଭାଇ, ସମସ୍ତେ ଗେଟ୍ ବାହାରେ ଠିଆ ହୁଅନ୍ତୁ, ମୁଁ ସମସ୍ତଙ୍କୁ ଦେବି, ମୁଁ ଆସି ଦେବା ପାଇଁ ଜିନିଷଟା ମୁଁ ସମସ୍ତଙ୍କୁ ଦେବି। ତାପରେ ଯେତେବେଳେ ପବ୍ଲିକ ନ ଶୁଣିବା ପାଇଁ ରାଜି ହେଲେ, ସିଏ କହିଲେ ଗୋଟେ କାମ କରନ୍ତୁ, ତୁମେ ଏତେ ଗହଳି କଲେ ମୁଁ ଦେବେନି, ତୁମେ ଜେଜା କାର୍ଡ଼ ଜେଜା ତୁମେ ଧରିକି ଠିଆ ହୁଅ। ସବୁ ଲୋକମାନେ କ'ଣ କଲେ, କାର୍ଡ଼ ନ ଧରିକିରି ଇଟା ପଥର ଥୋଇକି ସବୁ ଠିଆ ହେଲେ ଘରରେ, ଠିଆ ହେଇକି ସେଥିପାଇଁ ଗେଟ୍ ବାହାରକୁ ସବୁ ଗଲେ। କାଲି ମୋ ପାଖରେ ଯେତିକି ଷ୍ଟକ୍ ଥିଲା ତାଠାରୁ ଅଧିକ ସଂଖ୍ୟାର ଲୋକ ଏଠି ଉପସ୍ଥିତ ଥିଲେ। ଲୋକ ଦେଖିଲେ ଜିନିଷ କମ୍ ଅଛି ଆମେ ପାଇବୁନୁ, ତେଣୁକରି ଗୋଟେ ମିଡ଼ିଆକୁ ଡାକିକି ହାଇଲାଇଟ୍ କରିକି ତାକୁ କହିଲେ ଯେ ଆମର ଏମିତି ଆମେ ପାଉନୁ, ଆମେ ଏମିତି ଠିଆ ହେଉଛୁ ହେଉଛୁ। ଆଜି ଇନକ୍ୱାରି କରିକି ସାର୍ ଆସିଥିଲେ, ଇନକ୍ୱାରି କଲେ ନିଜେ ସବୁବେଳେ ନାହିଁ, ଖାତା ମୁଁ ଆଗରୁ ରଖେ, କିନ୍ତୁ ଖାତା ରଖିଲା ପରେ ଲୋକ କ'ଣ କରିବା ନା, ମୁଁ କହିବି ମୁଁ 150 କି 200 ଭିତରେ ମୁଁ ବାଣ୍ଟିପାରିବି, ଲୋକ ଆଣିବି 500-600 କାର୍ଡ଼ ଏମିତି ଥୋଇବେ, ମୁଁ 3 ମାସିଆ ବାଣ୍ଟିବାଟା ସମ୍ଭବ ନୁହଁ। ତେଣୁ ତାଙ୍କ କାର୍ଡ଼ ଫେରାଇ ଦେଲାବେଳକୁ ସେ କହିବେ ନାହିଁ, ଆମେ ରଖିଥିଲୁ ସକାଳୁ, ଆମେ କାର୍ଡ଼ ନେବୁନୁ, ଆମେ ଆଜି ନେଇକି ଯିବୁ। ତେଣୁ 500-600 କାର୍ଡ଼ ମୁଁ ବାଣ୍ଟିବା ସମ୍ଭବ ନୁହଁ। ତେଣୁ ମୁଁ ବର୍ତ୍ତମାନ କହିଲି ଯେ ତୁମେ ତୁମର ଲାଇନ୍ କରିକି ରୁହ, ଗୋଟି ଗୋଟି ଜଣ ଜଣେ ଆସ, ମୁଁ ଯେତିକି ଦେଇପାରିବି। କୋଳଥିଆ ସେଣ୍ଟର ଉପରେ କାଲିକାର ଭିଡ଼ିଓ ଉପରେ ମୁଁ ଆସିଥିଲି ଦେଖିବା ପାଇଁ, ଯାହା ପୋଜିସନ୍ ଦେଖୁଛି ବାଉଣ୍ଡ୍ରି ଭିତରେ ବ୍ୟବସ୍ଥା ଅଛି, ଆଉ ସ୍ପେସ୍ ବି ସଫିସିଏଣ୍ଟ ଅଛି। ଡିଷ୍ଟ୍ରିବ୍ୟୁସନ୍ର ଖାତାପତ୍ର ଦେଖିଲେ ଜଣାପଡ଼ିବ କେଉଁ ରେଟ୍ରେ ଦିନକୁ ଡିସ୍ପୋଜାଲ୍ କେତେ ହେଇଛି, ଆଉ ଭିଡ଼ ହେବାର ପ୍ରଶ୍ନ ଉଠୁନାହିଁ। କେଉଁ କାରଣରୁ ସବୁ ବାହାରେ ରହିଲେ ତା'ର ବି ଆଉ ଟିକେ ଫିଜିକାଲି ଗ୍ରାଉଣ୍ଡ ରିପୋର୍ଟ ନେବାକୁ ପଡ଼ିବ।